ଆପଣଙ୍କ ଘରେ ଭଗବାନ ନିଜେ ବାସ କରୁଛନ୍ତି କି ନାହିଁ ଆପଣମାନେ କେମିତି ଜାଣିବେ? ଆପଣମାନଙ୍କୁ କ'ଣ ଏହି ସବୁ ସଂକେତ ମିଳିଛି କି? ସାଙ୍ଗମାନେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ ଯେ ଆପଣଙ୍କ ଘରେ ଯଦି ଭଗବାନ ବାସ କରୁଛନ୍ତି ତାହେଲେ ଆପଣଙ୍କୁ କିଛି ଏହିପରି ସଂକେତ ମିଳିଥାଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଭଗବାନ ଯେତେବେଳେ ଆମ ଘରେ ବାସ କରିଥାନ୍ତି ଆମକୁ କିଛି ସଂକେତ ଦେଇଥାନ୍ତି, କିନ୍ତୁ ଆମେ ତାକୁ ଅଣଦେଖା କରିଥାଉ ବା ଜାଣିପାରିନଥାଉ। ସେ ସଂକେତକୁ ଆମେମାନେ ବୁଝିପାରିନଥାଉ। ଆଉ ଆମ ଜୀବନରେ ଜାଣତରେ ହେଉ ବା ଅଜାଣତରେ ହେଉ ଆମେ ଯେଉଁ ସବୁ ଭୁଲ କରିଦେଇଥାଉ, ଯାହାଦ୍ୱାରା କି ଭଗବାନ ଆମ ଘରକୁ ପରିତ୍ୟାଗ କରିଥାନ୍ତି। ଭଗବାନ ସେଇମାନଙ୍କୁ ହିଁ ଭଲ ପାଇଥାନ୍ତି, ସେଇମାନଙ୍କ ଘରେ ହିଁ ରହିବାକୁ ପସନ୍ଦ କରିଥାନ୍ତି ଯେଉଁମାନେ ସର୍ବଦା ଭଲ କର୍ମ କରିଥାନ୍ତି। କେବଳ ମନ୍ଦିରକୁ ଗଲେ କିମ୍ବା ଗଙ୍ଗା ନଦୀରେ ବୁଡ଼ ପକାଇଲେ ଯେ ଭଗବାନ ଆମକୁ ପ୍ରାପ୍ତ ହୋଇଯିବେ ତାହା ନୁହେଁ। ନିଜର ଶ୍ରଦ୍ଧା, ନିଜର ଭକ୍ତି, ନିଜର ବିଶ୍ୱାସ ଏବଂ ଭଲ କର୍ମ ଦ୍ୱାରା ହିଁ ଆମମାନଙ୍କୁ ଭଗବାନ ପ୍ରାପ୍ତ ହୋଇଥାନ୍ତି। ଭଗବାନ ଏହି ଲୋକମାନଙ୍କ ପାଖରେ ସର୍ବଦା ରହିଥାନ୍ତି, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆଉ ଭଗବାନ ସେମାନଙ୍କୁ ଏହିସବୁ ସଂକେତ ମଧ୍ୟ ଦେଇଥାନ୍ତି। କ'ଣ ଆପଣମାନଙ୍କୁ ମଧ୍ୟ ଏହି ସଂକେତ ମିଳିଛି କି ସାଙ୍ଗମାନେ? ଭଗବାନ ଆମ ଘରେ ଯଦି ବାସ କରୁଥାନ୍ତି ତାହେଲେ ଆମକୁ ଏହି ସଂକେତ ଦେଇଥାନ୍ତି। ସେ ସଂକେତ ସବୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଭିଡ଼ିଓଟିକୁ ଆଗକୁ ତ ନେବା ସାଙ୍ଗମାନେ। ତା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ସେଇଟା ଆପଣମାନଙ୍କ ପାଖରେ ନୋଟିଫିକେସନ୍ରେ ପହଞ୍ଚି ପାରିବ। ସାଙ୍ଗମାନେ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ଆରମ୍ଭ କରିବା କ'ଣ ସେସବୁ ସଂକେତ ଯାହାକୁ ଭଗବାନ ଆମକୁ ଦେଇଥାନ୍ତି। ଆମର ଭଲ ସମୟ ଆସିବା ପୂର୍ବରୁ ସେ ଆମକୁ ଜଣାଇଥାନ୍ତି ଯେ ସେ ଆମ ପାଖେ ପାଖେ ସବୁବେଳେ ଅଛନ୍ତି। ଆପଣମାନେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏମିତି କିଛି ଲୋକ ଦେଖିଥିବେ ଯେଉଁମାନେ ଅତି ସରଳ, ନିଷ୍ପାପ, ନିରୀହ, ଯେଉଁମାନେ କି କେବେ ବି ଅନ୍ୟର ଅମଙ୍ଗଳ ଚାହିଁନଥାନ୍ତି। ସେମାନେ ସବୁବେଳେ ଚାହିଁଥାନ୍ତି ଯେ ସମସ୍ତଙ୍କର ଭଲ ହିଁ ହେଉ, କାହାର କେବେ କିଛି କ୍ଷତି ନ ହେଉ। ଆଉ ଯେଉଁମାନେ ଅଧିକ ପରିଶ୍ରମୀ ସେଇମାନଙ୍କୁ ହିଁ ଭଗବାନ ବହୁତ ପସନ୍ଦ କରନ୍ତି। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କ ନିଦ ବି ଯଦି ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗୁଛି ନିଶ୍ଚିତ ଭାବରେ ଜାଣି ନିଅନ୍ତୁ ଯେ ଭଗବାନ ଆପଣଙ୍କୁ କିଛି ସଂକେତ ଦେଉଛନ୍ତି ଯେ ସେ ଆପଣଙ୍କ ସହିତ ହିଁ ରହିଛନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଅର୍ଥାତ୍ ରାତି 3:30ରୁ 5:30ର ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯିବ ସାଙ୍ଗମାନେ, କାହିଁକିନା ଶୀତ ଦିନରେ ସୂର୍ଯ୍ୟୋଦୟ ଟିକେ ଲେଟ୍ରେ ହେଉଛି। ତ ସେଥିପାଇଁ ଆପଣମାନଙ୍କ ନିଦ ଯଦି ସେଇ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଭାଙ୍ଗୁଛି, ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ ଆପଣଙ୍କ ସହିତ ଭଗବାନ ରହିଛନ୍ତି। ଆଉ ଆପଣ ଆପେ ଆପେ ଉଠି ଯାଉଛନ୍ତି, ଆପେ ଆପେ ଆପଣଙ୍କ ନିଦ ଭାଙ୍ଗି ଯାଉଛି, କେହି ଉଠୁନାହାନ୍ତି। କିମ୍ବା ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ସବୁଦିନ ଉଠୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ଆପଣ ଲେଟ୍ ନାଇଟ୍ରେ ସବୁବେଳେ ଲେଟ୍ରେ ଶୋଉଛନ୍ତି, ଲେଟ୍ରେ ଉଠୁଛନ୍ତି, ତାପରେ ବି ଆପଣଙ୍କର ନିଦ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଭାଙ୍ଗି ଯାଉଛି ଏହା ବହୁତ ଶୁଭ। ଆଉ ଏହା ଭଗବାନ ଆପଣଙ୍କୁ ସଂକେତ ଦେଉଛନ୍ତି ଯେ ସେ ଆପଣଙ୍କ ସହିତ ରହିଛନ୍ତି। ଯଦି ସ୍ୱପ୍ନରେ ଭଗବାନଙ୍କୁ ଆପଣମାନେ ଦେଖୁଛନ୍ତି, ଆପଣମାନେ ଯଦି ସ୍ୱପ୍ନରେ ମନ୍ଦିର ଯିବାର ଦେଖୁଛନ୍ତି ବା ଭଗବାନଙ୍କୁ ପ୍ରଣାମ କରିବାର ଦେଖୁଛନ୍ତି, ମନ୍ଦିର ପରିକ୍ରମା କରିବାର ଦେଖୁଛନ୍ତି, ଏହା ବହୁତ ଶୁଭ ଅଟେ। ଆଉ ଯଦି ଆପଣମାନେ ଏହି ସ୍ୱପ୍ନକୁ ବ୍ରହ୍ମ ମୁହୂର୍ତ୍ତରେ ଯଦି ଦେଖୁଛନ୍ତି ଏହା ବହୁତ ଶୁଭ ଅଟେ। ଆଉ ଭଗବାନଙ୍କର ଏହା ଏକ ସଂକେତ ଯେ ସେ ଆପଣଙ୍କ ସହିତ ରହିଛନ୍ତି। ଆଉ ଆପଣଙ୍କର ସମୟରେ କିଛି ପରିବର୍ତ୍ତନ ହେବାକୁ ଯାଉଛି, କିଛି ଭଲ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର କିଛି ରହିଯାଇଥିବା ଆଶା, କିଛି ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ସାଙ୍ଗମାନେ, ଯଦି ପ୍ରତ୍ୟେକ ଦିନ ଉଠିବା ବେଳକୁ ଆପଣ ଶଙ୍ଖ ଧ୍ୱନିର ଶବ୍ଦ ଶୁଣୁଛନ୍ତି କିମ୍ବା ମନ୍ଦିରର ଘଣ୍ଟ ବାଜିବା ଶବ୍ଦ ଶୁଣୁଛନ୍ତି, ଆପଣ ଶୁଣିକି ଉଠୁଛନ୍ତି, ତାହା ବହୁତ ଶୁଭ ହୋଇଥାଏ। ଆପଣ ପ୍ରତ୍ୟେକ ଦିନ ଯଦି ଚଢ଼େଇମାନଙ୍କର ସୁନ୍ଦର ଶବ୍ଦକୁ ଶୁଣି ଉଠୁଛନ୍ତି, ତାଙ୍କର ଯେଉଁ ଚିଁ ଚିଁ ଶବ୍ଦ ବହୁତ ଶୁଣିବାକୁ ଭଲ ଲାଗେ ସାଙ୍ଗମାନେ, ସେ ଶବ୍ଦ ଯଦି ସେଇ ଶବ୍ଦ ଆପଣମାନେ ଶୁଣିକି ଉଠୁଛନ୍ତି ତେବେ ବୁଝି ନିଅନ୍ତୁ ଯେ ଭଗବାନ ଆପଣଙ୍କୁ କିଛି ଶୁଭ ସଂକେତ ଦେଉଛନ୍ତି। ଭଗବାନ ଆପଣଙ୍କ ଘରେ ହିଁ ବାସ କରୁଛନ୍ତି, ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରେ ବାସ କରୁଛନ୍ତି।
ସାଙ୍ଗମାନେ ଆପଣଙ୍କ ଚଲାବୁଲା ସମୟରେ ହେଉ କିମ୍ବା ବସିଥିବା ସମୟରେ ଶୋଇବା ସମୟରେ ଯେତେବେଳେ ବି ହେଲେ ଆପଣଙ୍କୁ ଯଦି କିଛି ଅପୂର୍ବ ସୁଗନ୍ଧ ଆସିଥାଏ, ଆପଣଙ୍କୁ ସେହିପରି ବାସ୍ନା ଆପଣମାନେ ଅନୁଭବ କରନ୍ତି, ମାନେ ଆପଣଙ୍କ ଘରେ ସେଇ ଧୂପ କିମ୍ବା ସୁଗନ୍ଧିତ ବସ୍ତୁ ସେମିତି କିଛି ଆପଣଙ୍କ ଘରେ ନଥିବ, ତାକୁ ଆପଣ ସେମିତି କିଛି ଅପୂର୍ବ ସୁଗନ୍ଧ ଆପଣ ମନେ ଅନୁଭବ କରୁଛନ୍ତି, ଆପଣଙ୍କ ପୂଜା ଘରେ ଆପଣ ପୂଜା ନ କରି ମଧ୍ୟ ଠାକୁର ଘରକୁ ଯିବା ବେଳକୁ ଯଦି ସେଇ ଅପୂର୍ବ ବାସ୍ନାକୁ ଆପଣମାନେ ଅନୁଭବ କରିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଜାଣି ନିଅନ୍ତୁ ଯେ ଭଗବାନ ସେହିଠାରେ ବିଚରଣ କରୁଛନ୍ତି, ଆପଣଙ୍କ ଘରେ ଭଗବାନ ବାସ କରୁଛନ୍ତି। ପରବର୍ତ୍ତୀ ସଂକେତଟି ହେଉଛି, ଯଦି ସକାଳୁ ସକାଳୁ ଆପଣମାନଙ୍କ ଘରକୁ ଗୋମାତା ଆସୁଛନ୍ତି, ଯଦି ସକାଳୁ ଆପଣଙ୍କ ଘରକୁ ଗାଈଟିଏ ଆସୁଛି, ଆପଣମାନେ ତାଙ୍କୁ କେବେ ବି ଖାଲିରେ ଫେରାନ୍ତୁ ନାହିଁ, କି ଯାହା ହେଲେ ବି ଆପଣଙ୍କ ଘରେ ଅଛି ତାକୁ ଖାଇବାକୁ ଦେଇକି ଫେରାନ୍ତୁ, ସେମିତି ଫେରାନ୍ତୁ ନାହିଁ। କାହିଁକି ନା ଯେଉଁ ଘରୁ ଗୋମାତା ଭୋକରେ ଭୋକିଲା ହୋଇ ଫେରିକି ଆସେ କିମ୍ବା ତାକୁ ଆପଣମାନେ ଘଉଡ଼ାଇ ଦିଅନ୍ତି, ସେଠାରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧ କରନ୍ତି। କାରଣ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବସିଥାନ୍ତି, ତେଣୁ ଆପଣମାନେ ଗୋମାତାଙ୍କୁ କେବେ ବି ଅସମ୍ମାନ କରନ୍ତୁନି। ଯଦି ଆପଣଙ୍କ ଘରକୁ ଗୋମାତା ଆସୁଛନ୍ତି ତାଙ୍କୁ କେବେ ବି ଭୋକିଲା ଫେରାନ୍ତୁ ନାହିଁ, ଯାହା ଆପଣଙ୍କର ଘରେ ଅଛି ଆପଣମାନେ ଖାଇବା ପାଇଁ ଦିଅନ୍ତୁ। ଯଦି ସକାଳୁ ସକାଳୁ ମଧ୍ୟ ଆପଣଙ୍କ ଘରକୁ କେହି ଯୋଗୀ ହୁଅନ୍ତୁ, ଭିକାରୀ ହୁଅନ୍ତୁ କିମ୍ବା ଅତିଥି ଆସୁଛନ୍ତି, ସେମାନଙ୍କୁ ସମ୍ମାନ ଦିଅନ୍ତୁ, ଅତିଥିଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଯୋଗୀ ଭିକାରୀ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଖାଲିରେ ଫେରାନ୍ତୁ ନାହିଁ, ଆପଣଙ୍କ ଘରେ ଯେତିକି ଯାହା ସକ୍ଷମ ଅନୁସାରେ ଆପଣମାନେ ତାଙ୍କୁ ଦେଇକି ହିଁ ଫେରାନ୍ତୁ, କିନ୍ତୁ ସେମିତି ଖାଲି ହାତରେ ଫେରାନ୍ତୁ ନାହିଁ। ସାଙ୍ଗମାନେ ପରବର୍ତ୍ତୀ ସଂକେତଟି ହେଉଛି, ଯଦି ଆପଣମାନେ ସକାଳୁ ସକାଳୁ ଉଠିଲା ବେଳକୁ କୌଣସି କୁଆଁରୀ ଝିଅକୁ ଘର ଝାଡ଼ୁ କରିବାର ଦେଖୁଛନ୍ତି, ଏହା ମଧ୍ୟ ଏକ ଶୁଭ ସଂକେତ ଯେ ମା ଲକ୍ଷ୍ମୀଙ୍କର ଏହା ଏକ ସଂକେତ, ଭଗବାନଙ୍କର ଏହା ସଂକେତ ଯେ ଆପଣମାନଙ୍କର କିଛି ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ସାଙ୍ଗମାନେ ଆପଣମାନେ କୌଣସି କାର୍ଯ୍ୟ ହୋଇପାରୁନଥିବ, ଆଉ ହଠାତ୍ ତାହା ସବୁ ଠିକ୍ ହୋଇଯାଉଛି, ଆପଣମାନେ କେବେ ବି ଆଶା କରିପାରିନଥିବେ ଯେ ଏମିତି ବି ସଫଳତା ଆପଣଙ୍କର ହେଇପାରିବ, ଆପଣମାନେ କେବେ ବି ଭାବିନଥିବେ ଯେ ଏମିତି ପରିବର୍ତ୍ତନ ହେବ, ଏମିତି ଆପଣମାନଙ୍କର କିଛି କାର୍ଯ୍ୟ ରହିଯାଇଛି ସେଇଟା ଆପେ ଆପେ ସଫଳ ହୋଇଯିବ। ଜାଣିନେବେ ଯେ ଭଗବାନଙ୍କର କୃପା ଆପଣଙ୍କ ଉପରେ ହୋଇଛି ଆଉ ଭଗବାନ ଆପଣଙ୍କ ସହିତ ହିଁ ରହିଛନ୍ତି। ପରବର୍ତ୍ତୀ ସଂକେତଟି ହେଉଛି ସାଙ୍ଗମାନେ, ଯଦି ଆପଣଙ୍କ ଘରେ କିମ୍ବା ଘର ଆଖପାଖରେ ମହୁମାଛି ବସା କରୁଛି, ଏହା ବହୁତ ଶୁଭ ହୋଇଥାଏ। ସାଙ୍ଗମାନେ ଏହା ମଧ୍ୟ ମା ଲକ୍ଷ୍ମୀଙ୍କର ଏକ ସଂକେତ ଯେ ସେ ଆପଣଙ୍କ ଘରକୁ ପ୍ରବେଶ କରିଛନ୍ତି। ଆପଣମାନେ ସେ ମହୁମାଛିର ବସାକୁ କେବେ ବି ଭାଙ୍ଗନ୍ତୁ ନାହିଁ, ସେମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଯେଉଁ ପ୍ରବେଶ କରିଛନ୍ତି ସେ କ୍ରୋଧିତ ହୋଇ ଆପଣଙ୍କ ଘରକୁ ପରିତ୍ୟାଗ କରିଥାନ୍ତି, ତେଣୁ ଆପଣ କେବେ ବି ସେ ମହୁମାଛି ବସାକୁ ଭାଙ୍ଗନ୍ତୁ ନାହିଁ। ସାଙ୍ଗମାନେ ଆପଣଙ୍କ ଘରେ ଯଦି କୌଣସି ଚଢ଼େଇ ବସା କରୁଛନ୍ତି, ଅର୍ଥାତ୍ ପାରାକୁ ଛାଡ଼ିକି ପାରା ବ୍ୟତୀତ ଯଦି ଅନ୍ୟ କୌଣସି ପକ୍ଷୀ ଆସି ଆପଣଙ୍କ ଘରେ ବସା ବାନ୍ଧି ଦେଉଛନ୍ତି, ଆପଣଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଯେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଘରେ ଭଗବାନ ନିଜେ ବାସ କରୁଛନ୍ତି ଆଉ ସେ ଆପଣଙ୍କୁ ଏହି ସଂକେତକୁ ଦେଉଛନ୍ତି, ତେଣୁ ଆପଣମାନେ କେବେ ବି ସେ ପକ୍ଷୀଙ୍କର ବସାକୁ ଭାଙ୍ଗନ୍ତୁ ନାହିଁ। ସାଙ୍ଗମାନେ ଆମର ଯାହା ବି ସବୁ ପରିବର୍ତ୍ତନ ଜୀବନରେ ହୁଏ ସେଟା ଆମର ଚତୁଃପାର୍ଶ୍ୱରୁ ମିଳିଥାଏ, ଭଗବାନ ଆମକୁ ତାଙ୍କ ଦ୍ୱାରା ହିଁ ଦେଇଥାନ୍ତି, ତେଣୁ ଆପଣଙ୍କ ଘରକୁ ଯଦି ଗୋମାତା ଆସନ୍ତି କିମ୍ବା ଚଢ଼େଇ ବସା କରନ୍ତି କିମ୍ବା ମହୁମାଛି ବସା କରନ୍ତି, ସେମାନଙ୍କୁ କେବେ ବି ଆପଣ ପକ୍ଷୀ ବସା ଭାଙ୍ଗନ୍ତୁ ନାହିଁ, ମହୁମାଛି ବସା ଭାଙ୍ଗନ୍ତୁ ନାହିଁ, ଗୋମାତାଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ଅତିଥି ମଧ୍ୟ ଯଦି ଆସୁଛନ୍ତି ତାଙ୍କୁ ସମ୍ମାନ ଦିଅନ୍ତୁ, ଅତିଥି ଦେବ ଭବ, ତାଙ୍କୁ ସବୁବେଳେ ଅତିଥିଙ୍କୁ ସମ୍ମାନ ଦିଅନ୍ତୁ। ଅତିଥିଙ୍କୁ ସମ୍ମାନ ଦେବା ଦ୍ୱାରା ଭଗବାନ ବିଷ୍ଣୁ ଆପଣଙ୍କ ଉପରେ ଖୁସି ହୋଇଥାନ୍ତି। ସାଙ୍ଗମାନେ ଯେଉଁମାନେ ଦୁଃଖରେ କେବେ ବି ଭାଙ୍ଗି ପଡ଼ନ୍ତିନି କିମ୍ବା ସୁଖରେ ବିଫଳ ହୋଇ ଭଗବାନଙ୍କୁ ନ ଭୁଲନ୍ତି, ସେମାନଙ୍କୁ ହିଁ ଭଗବାନ ବହୁତ ପସନ୍ଦ କରନ୍ତି। ଯେଉଁମାନେ ସତ୍କର୍ମୀ, ଯେଉଁମାନେ କର୍ମ ଉପରେ ନିର୍ଭର କରନ୍ତି, କର୍ମ ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ ସଚ୍ଚୋଟ, ସେହିମାନଙ୍କୁ ହିଁ ଭଗବାନ ବହୁତ ପସନ୍ଦ କରିଥାନ୍ତି। ସାଙ୍ଗମାନେ ଯଦି ଆପଣଙ୍କୁ ମଧ୍ୟ ଏହିସବୁ ସଂକେତ ମିଳୁଛି, ତେବେ ନିଶ୍ଚିତ ଭାବରେ ଜାଣି ନିଅନ୍ତୁ ଯେ ଭଗବାନ ଆପଣଙ୍କ ଘରେ ବାସ କରୁଛନ୍ତି ଆଉ ସେ ଆପଣଙ୍କୁ ଏସବୁ ସଂକେତ ଦେଉଛନ୍ତି ଯେ ଆପଣମାନଙ୍କର
भविष्य जीवन निश्चित भाव में किसी परिवर्तन होगाकू जाऊँगी किसी भल समय आपणकर जाऊँगी आपणकर जो सब मनोस्कामना थिला आपणकर सब पूर्ण होगाकू जाऊँगी किसी अधा रही जाइथिबा काम पूरा होगाकू जाऊँगी ଆଉ ସାଙ୍ଗମାନେ ଆପଣମାନଙ୍କ ଏହି ସଂକେତ ପାଇଲେ ଯେଉଁ ସବୁ ଭୁଲ ଆପଣମାନଙ୍କୁ ମୁଁ କହିଲି ଏସବୁ ଭୁଲ ଜମାରୁ ବି କରିବେ ନାହିଁ ନଚେତ୍ ଭଗବାନ ଆପଣଙ୍କ ଘରକୁ ପରିତ୍ୟାଗ କରିବେ। ଆଶା କରି ସାଙ୍ଗମାନେ ମୋର ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ନିଜର ପ୍ରିୟଜନମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ ଆଉ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ନେକ୍ସଟ ଆଉ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି ନମସ୍କାର।